ରାକେଶ ରାଉତ କାଲି ରାକେଶ ରାଉତ ବି ଚାଲିଯିବ କାଲି ତା କଟକ ଆଉ ରାକେଶ ବାରିକ ବି ସରି ଇଏ ରାକେଶ ରାଉତ ବି କାଲି ଯିବେ କଟକ ଯିବେ। ରାକେଶ ବାରିକ ବି ଆମର କାଲି ରାଉରକେଲା ପଳେଇବେ। ସେଇ ଖୁସିରେ ଆଜି କଣ ଖାଏ କଣ ଦେଲ? ଖାଏ କଣ ଦେଲ କଣ? ଆମ ଦାଦି ଆଉଛନ୍ତି ଦାଦି କିଛି ପଦେ କହିବେ ଆଉ। ଦାଦି ଏବେ କିଛି କହିବେ ପଦେ କିଛି କହିବେ ଦାଦି ତମ କାଲି ପୁତ୍ର ମାନେ ସବୁ ତ ପଳେଇଯିବେ ତମେ କାଲି କଣ କରିବ କୁହ? ଆଜି ଗୋଟା କଣ ଗୋଟା କର। ଆଁ ଦାଇ ତମ ପୁତ୍ର ମାନେ କାଲି ଚାଲିଯିବେ ମାନେ ଘରକୁ ମାନେ ସରି ନା ଉପରକୁ ନୁହଁ ଏଠିକି ଯିବେ କୋଉଠି କୁହନି ଏ ଯୋଉ ରାଉରକେଲା ଯିବେ ଆଉ ଜଣେ କଟକ ଯିବେ କଣ କରିବେ କୁହ?